ଜନନୀକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡ୍‌ଲାଇନ୍ସ। ହରିୟାଣା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂହ ଅଡୁଆରେ ବେଆଇନ ଜମି ବଣ୍ଟନ ଅଭିଯୋଗରେ ଚଢ଼ାଉ କଲା ସିବିଆଇ ଟିମ୍। ବରଗଡ଼ ଜିଲ୍ଲା କାଣ୍ଡପଡ଼ା ଗ୍ରାମରେ ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 450,000 ଟଙ୍କା, ସୂଚନା ଦେଲେ ଅବକାରୀ ବିଭାଗ। ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ବିଜୁ କନ୍ୟା ରତ୍ନ ଯୋଜନା, ବିଜୁ ଶତବାର୍ଷିକୀ ଅବସରରେ ଶୁଭାରମ୍ଭ କଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲା କାଣ୍ଡପାଳ ଗ୍ରାମର ଶଙ୍କର ନାୟକଙ୍କ ଘରୁ ଅବକାରୀ ବିଭାଗ 85 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 450,000 ଟଙ୍କା ହୋଇଥିବାର ଜିଲ୍ଲା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଶଙ୍କର ନାୟକଙ୍କ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ଅବକାରୀ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତର୍କିତ ଚଢ଼ାଉ କରିଥିଲେ। ନିକଟସ୍ଥ କାଣ୍ଡପଲା ଗ୍ରାମର ଶଙ୍କର ନାୟକଙ୍କ ଘରୁ 85 କେଜି ଗଞ୍ଜେଇ ଅବକାରୀ ବିଭାଗ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 450,000 ଟଙ୍କା ହୋଇଥିବାର ଜିଲ୍ଲା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ବୌଦ୍ଧ ଜିଲ୍ଲାରୁ ଏହି ଗଞ୍ଜେଇ ଅଣାଯାଇ ଛତିଶଗଡ଼ ରାଜ୍ୟକୁ ଚାଲାଣ କରାଯାଉଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଶଙ୍କର ନାୟକଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଜିଲ୍ଲାପାଳ ଅଞ୍ଜନ କୁମାର ବାଣୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆନ୍ତଃରାଜ୍ୟ ଯେଉଁ ବର୍ଡ଼ର ସବୁବେଳେ ଆମର ପେଟ୍ରୋଲିଂ ଚାଲୁଛି, ସେ ଟାଇମ୍ରେ ଆଜି ଆମର ଟିମ୍ ଆମର ଇନ୍ସପେକ୍ଟର ପ୍ରସନ୍ନ ନାୟକ, ସବ୍ ଇନ୍ସପେକ୍ଟର ପ୍ରମୋଦ ପଣ୍ଡା ଏବଂ ଚନ୍ଦନ ମଣ୍ଡଳ ଏମାନେ ଯାଇକି ସେ ତାଙ୍କର ଷ୍ଟାଫ୍ମାନଙ୍କୁ ନେଇକି ପେଟ୍ରୋଲିଂ କଲାବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାଣ୍ଡପଲା ଗ୍ରାମର ଶଙ୍କର ନାୟକର ତାଙ୍କ ଘରୁ 85 କିଲୋ ଗଞ୍ଜେଇ ଜବତ କରାଯାଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆମ ଆଦମୀ ପାର୍ଟି ପକ୍ଷରୁ ପାଟଣାଗଡ଼ଠାରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆମ ଆଦମୀ ପାର୍ଟି ପକ୍ଷରୁ ପାଟଣାଗଡ଼ଠାରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର ଓ ଜିଲ୍ଲା ସଂଯୋଜକ ଅଜୟ ଦାସଙ୍କ ସହ ପାଟଣାଗଡ଼ ବ୍ଲକ ସଂଯୋଜକ ସୁନୀଲ ଗୋଏଲ ଦଳର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସଂଯୋଜକ ଶ୍ରୀ ମହାପାତ୍ର ଅଞ୍ଚଳର ବିକାଶ ପାଇଁ କୌଣସି ରାଜନୈତିକ ଦଳର ଆନ୍ତରିକତା ନାହିଁ ଓ ବିକାଶର ଏକମାତ୍ର ବିକଳ୍ପ ଆପ୍ ବୋଲି ଜଣାଇଥିଲେ। ପାଟଣାଗଡ଼ ବିଧାୟକଙ୍କ ଜମି ଦୁର୍ନୀତି ଘଟଣାକୁ ଘର ଘର ବୁଲି ଆପ୍ ତରଫରୁ ପ୍ରଚାର କରାଯିବ ବୋଲି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର ଜଣାଇଥିଲେ। ଏହି ଅବସରରେ ଉପଖଣ୍ଡର ସମସ୍ତ ସାମ୍ବାଦିକଙ୍କ ସହ ଆପ୍ର କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରେ ଯେଉଁପରି ଭାବରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଅରାଜକତା ଚାଲିଛି, ଯେଉଁପରି ଭାବରେ ରାଜପରିବାରରୁ ଏବଂ କେ ବି ସିନ୍ଧୁ ଏଠୁ ପ୍ରାର୍ଥୀତ୍ୱ ହେବା ପରେ ମଧ୍ୟ ସବୁଠୁ ଅଧିକ ଦାଦନ ଆଉ ସବୁଠୁ ଅଧିକ ବେକାରୀ ସମସ୍ୟା, ଆଉ ହସ୍ପିଟାଲ ନାଁରେ ଏଠି ଜମି ହଡ଼ପ କରାଯାଉଛି, ମହାବିଦ୍ୟାଳୟ ନାଁରେ ଜମି ହଡ଼ପ କରାଯାଉଛି, ତାକୁ ନେଇ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ପାଟଣାଗଡ଼ରେ ଘରକୁ ଘର ବୁଲିବ ଏବଂ ରାଜ ପରିବାରର ଦୁର୍ନୀତି ବିରୁଦ୍ଧରେ, ଓଡ଼ିଶା ସରକାରର ଦୁର୍ନୀତି ବିରୁଦ୍ଧରେ ଆଉ ବିକଳ୍ପ ରାଜନୈତିକ ବ୍ୟବସ୍ଥା ପକ୍ଷରେ ରାଜନୀତିକୁ ଆଗକୁ ନେବ। ପାଟଣାଗଡ଼ରୁ ସୁନୀତ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବିଜୁ ଜନ୍ମ ଶତବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସଚିବାଳୟର ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ଏହାର ଲୋଗୋ ଓ ପୁସ୍ତିକା ଉନ୍ମୋଚନ କରିଥିଲେ। ବିଜୁ ଜନ୍ମ ଶତବାର୍ଷିକୀ ବର୍ଷ ପାଳନ ତଥା ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ କନ୍ୟା ରତ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସଚିବାଳୟର ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ମହିଳା ଓ ଶିଶୁ ବିଭାଗ ଦ୍ୱାରା ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ଏହାର ଲୋଗୋ ଓ ପୁସ୍ତିକା ଉନ୍ମୋଚନ କରିଥିଲେ। ଅନୁଗୁଳ, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାରେ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରାଯାଇଛି। 2016-17 ଆର୍ଥିକ ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଲିଙ୍ଗ ନିରୂପଣ ରୋକିବା, କନ୍ୟା ବଞ୍ଚି ରହିବା, ସ୍କୁଲରେ କନ୍ୟାରତ୍ନଙ୍କ ଉପସ୍ଥାପନା ନିଶ୍ଚିତ କରାଇବା ଇତ୍ୟାଦି ଏହି ଯୋଜନାର ମୂଳ ଲକ୍ଷ୍ୟ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ହଜାରଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଲୋକାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। କାଶ୍ମୀର ଗସ୍ତ ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଶନିବାର ସର୍ବଦଳୀୟ ପ୍ରତିନିଧି ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକ ବସିଥିଲା। ଏହି ବୈଠକରେ ଅନେକ ମନ୍ତ୍ରୀ ସାମିଲ ଥିଲେ। କାଶ୍ମୀର ଗସ୍ତ ପୂର୍ବରୁ କାଶ୍ମୀରର ପ୍ରସଙ୍ଗରେ ଶନିବାର ସର୍ବଦଳୀୟ ପ୍ରତିନିଧି ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କଂଗ୍ରେସ ନେତା ଅମ୍ବିକା ସୋନି, ଗୁଲାମ ନବୀ ଆଜାଦ, କେନ୍ଦ୍ରୀୟ ମନ୍ତ୍ରୀ ଜିତେନ୍ଦ୍ର ସିଂହ ଓ ଶରଦ ଯାଦବଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ଏ ଅବସରରେ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ କହିଛନ୍ତି, ହୁରିୟତ ନେତାଙ୍କୁ ମଧ୍ୟ ଆଲୋଚନା କରିବାକୁ ଡକାଯାଉ। ସର୍ବଦଳୀୟ ବୈଠକରେ ସାମିଲ ହେବା ପୂର୍ବରୁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ବାସଭବନରେ ଏକ ବୈଠକ ଡାକିଥିଲେ। ଏଥିରେ ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ ଓ ଅମ୍ବିକା ସୋନି ଉପସ୍ଥିତ ଥିଲେ। କାଶ୍ମୀର ଘାଟିରେ ପ୍ରାୟ 2 ମାସ ହେବ ଚାଲିଥିବା ହିଂସାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସର୍ବଦଳୀୟ ପ୍ରତିନିଧି ଦଳ ରବିବାର ଶ୍ରୀନଗର ଗସ୍ତ କରିବ। ରାଜନାଥ ସିଂଙ୍କ ନେତୃତ୍ୱରେ ଏହି ଟିମ୍ ସେଠାକୁ ଯିବ। ଏହି ଦଳ 2 ଦିନ କାଶ୍ମୀରରେ ରହି ସ୍ଥିତି ସମୀକ୍ଷା କରିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଫାଷ୍ଟ ନୂଆଖାଇ ଟ୍ରେଡ୍ ଫେୟାର 2016 ବଲାଙ୍ଗୀର। ଫାଷ୍ଟ ଅଲ୍ ବୁକିଂ କଣ୍ଟାକ୍ଟ ଅପର୍ଣ୍ଣା ଡିଜିଟାଲ ଫ୍ଲେକ୍ସ, ବ୍ରାହ୍ମଣପଡ଼ା, ବଲାଙ୍ଗୀର। ମୋବାଇଲ ନମ୍ବର 9939377463 ଆଣ୍ଡ 9853862491। ଅର୍ଗାନାଇଜ୍ ବାଇ ସିଗ୍ନେଚର 3 ଗ୍ରୁପ, ଡିଜିଟାଲ ପାର୍ଟନର ମେଟ୍ରୋ ଟିଭି ବ୍ୟୁରୋ। आमे प्रतिदिन निजकु प्रस्तुत करिथाउ विभिन्न काम पाई, हेले दुर्घटना दुर्घटना पाई आपण केबे भी प्रस्तुत न थांती। खास सेथि पाई आमे सबु बेले प्रस्तुत। अश्विनी हॉस्पिटल, मल्टी स्पेशलिटी हॉस्पिटल एंड ट्रॉमा केयर सेंटर। ब्रेक परे स्वागत। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଦେଶୀୟ ପକ୍ଷୀଙ୍କର ସମାଗମ ହୋଇଥିଲା ଭିତରକନିକାରେ। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଚଳିତ ବର୍ଷ ଦେଶୀୟ ପକ୍ଷୀ ଗଣନା ଓ ବାସ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଯାଇଛି। ତେବେ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀଙ୍କ ସଂଖ୍ୟା ଅଧିକ ରହିଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଚଳିତ ବର୍ଷ ଦେଶୀୟ ପକ୍ଷୀ ଗଣନା ଓ ବସା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଯାଇଛି। ଚଳିତ ବର୍ଷ ଏଠାରେ 1,03,853 ଦେଶୀୟ ପକ୍ଷୀଙ୍କ ସମାଗମ ହୋଇଛି। ମୋଟ 21,204 ବସାରେ 42,408 ପକ୍ଷୀ ଓ 61,445 ଶାବକଙ୍କୁ ଠାବ କରାଯାଇଛି। ଚଳିତ ବର୍ଷ ଭିତରକନିକାରେ 10 ପ୍ରକାରର ଦେଶୀୟ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛନ୍ତି ଗେଣ୍ଡାଳିଆ, ପାଣିକୁଆ, ରାଣୀ ବଗ, ଖଇରା ବଗ, ମଝିଆ ବଗ, ଅଞ୍ଜନା ବଗ, ଅନ୍ଧାରୀ ବଗ, କାପର ଖାଇ ଓ ସାନ ବଗ। ରାଜନଗର ବନଖଣ୍ଡ ଅଧିକାରୀ ବିମଲ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପ୍ରତିବର୍ଷ ବର୍ଷା ଋତୁରେ ହେରନ୍ ଜାତୀୟ ପକ୍ଷୀ ଭିତରକନିକା ଫରେଷ୍ଟ ବ୍ଲକରେ ସମୂହ ବସା କରିବା ସହିତ ଅଣ୍ଡା ଦାନ କରନ୍ତି। ଏ ବର୍ଷ ପକ୍ଷୀମାନେ ପାରମ୍ପରିକ ବଗ ଗହନରେ ବସା ନ କରି ମଠ ଆଡ଼ିଆରେ ବସା କରିଛନ୍ତି ଓ ଅଣ୍ଡା ଦେଇଛନ୍ତି। ଗତବର୍ଷ ଅପେକ୍ଷା ଏଥର ପକ୍ଷୀଙ୍କ ସଂଖ୍ୟା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ଼ା ଏବେ ଅଡୁଆରେ ପଡ଼ିଛନ୍ତି। ବେଆଇନ ଜମି ବଣ୍ଟନ ଅଭିଯୋଗରେ ସିବିଆଇ ଟିମ୍ ତାଙ୍କ ବାସଭବନରେ ଚଢ଼ାଉ କରିଛି। ଏହା ସହିତ ଅନ୍ୟ 8 ସ୍ଥାନରେ ମଧ୍ୟ ସିବିଆଇ ଟିମ୍ ରେଡ୍ କରିଥିବା ଜଣାପଡ଼ିଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ଼ା ଏବେ ଅଡୁଆରେ ପଡ଼ିଛନ୍ତି। ବେଆଇନ ଜମି ବଣ୍ଟନ ଅଭିଯୋଗରେ ସିବିଆଇ ଟିମ୍ ତାଙ୍କ ବାସଭବନରେ ଚଢ଼ାଉ କରିଛି। ଏହା ସହିତ ଅନ୍ୟ 8 ସ୍ଥାନରେ ମଧ୍ୟ ସିବିଆଇ ଟିମ୍ ରେଡ୍ କରିଥିବା ଜଣାପଡ଼ିଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆଜି ସିବିଆଇ ଟିମ୍ ହୁଡ଼ାଙ୍କ ବାସଭବନ ସମେତ ପ୍ରମୁଖ ସଚିବ ଏମ୍ଏଲ୍ ଦୟାଲ,
ୟୁପିଏସ୍ସି ସଦସ୍ୟ ଛତର ସିଂ ଆଇଏଏସ୍ ଅଫିସର ଏସ୍ଏସ୍ ଥିଲୋଙ୍କ ବାସଭବନରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। ରୋହତକ, ଗୁରଗାଓଁ, ପଞ୍ଚକୁଳା ଓ ଦିଲ୍ଲୀରେ ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଜମି କିଣିଥିବା ଅଭିଯୋଗରେ ରେଡ୍ କରାଯାଇଥିବା ସିବିଆଇ ମୁଖପାତ୍ର ଆର୍କେ ଗୌର କହିଛନ୍ତି। 2004 ଅଗଷ୍ଟ 27 ରୁ 2007 ଅଗଷ୍ଟ 24 ମଧ୍ୟରେ ହୁଡ଼ା ମୁଖ୍ୟମନ୍ତ୍ରୀ ଥିବାବେଳେ ମାନେସର, ନୋରାଙ୍ଗପୁର, ଗୁରଗାଓଁ ଜିଲ୍ଲାରେ ଚାଷୀମାନଙ୍କ ଠାରୁ 400 ଏକର ଜମି କିଣିଥିଲେ। ତେବେ ଏହା କେଉଁ କାରଣରୁ କିଣାଯାଇଥିବା ତାହା ଦର୍ଶାଯାଇନଥିଲା। ବେଆଇନ ଭାବେ ଏହାକୁ କିଣାଯାଇଥିବା ଗତବର୍ଷ ସେପ୍ଟେମ୍ବର ମାସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଏହାର ତଦନ୍ତ ଭାର ସିବିଆଇ ନେଇଛି। ଏନେଇ ସିବିଆଇ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏଥିରେ ଜଡ଼ିତ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିବିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ବିରଳ ବ୍ୟକ୍ତିତ୍ୱ, ଆଜିର ଯୁବପିଢ଼ି ଅନୁସରଣ କରିବା ଉଚିତ। ଏହା କହିଛନ୍ତି ବିଜେପି ନେତା ବରୁଣ ଗାନ୍ଧୀ। ମୁଲତାନପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କହିଛନ୍ତି ନେହେରୁ ତାଙ୍କ ଜେଜେବାପା ଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ବିରଳ ବ୍ୟକ୍ତିତ୍ୱ। ସେ ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ, ଜୀବନକୁ ଜଳାଞ୍ଜଳି ଦେଇ ଦେଶ ପାଇଁ କାମ କରୁଥିଲେ। ଆଜିର କଂଗ୍ରେସ ନେତାମାନେ ତାଙ୍କ ଆଦର୍ଶ ଭୁଲି ଯାଇଛନ୍ତି, ଏହା ଉଚିତ ନୁହେଁ। ତେଣୁ କଂଗ୍ରେସ କର୍ମୀମାନେ ନେହେରୁଙ୍କୁ ଅନୁସରଣ କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ନେତା ବରୁଣ ଗାନ୍ଧୀ କହିଛନ୍ତି। ମୁଲତାନପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ବରୁଣ କହିଛନ୍ତି ନେହେରୁ ତାଙ୍କ ଜେଜେବାପା ଥିଲେ। ସେ ସବୁବେଳେ ଯୁବଗୋଷ୍ଠୀକୁ ଅଗ୍ରାଧିକାର ହେଉଥିଲେ, ସେମାନଙ୍କ ଉନ୍ନତି ପାଇଁ ଉଦ୍ୟମ କରୁଥିଲେ। ସେ ତାଙ୍କ ଜୀବନକାଳ ଭିତରେ ସବୁବେଳେ ଦେଶର ଉନ୍ନତି ପାଇଁ ଚେଷ୍ଟା କରିଆସିଥିଲେ, ଏପରିକି ପରିବାର ଲୋକଙ୍କ ପ୍ରତି ସେ ସମୟ ଦେଇପାରିନଥିଲେ। ଏହି ଅବସରରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଲୋକମାନେ ଭାବୁଛନ୍ତି ଗାନ୍ଧୀ ପରିବାର ସବୁବେଳେ ରାଜନୀତି କରୁଛନ୍ତି, ଏହା ମାତ୍ର ଠିକ୍ ନୁହେଁ। ତେଣୁ ଲୋକମାନଙ୍କ ଏଭଳି ଚିନ୍ତାଧାରା ଦୂର ହେବା ଉଚିତ ବୋଲି ସୋନିଆ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।